ବିଶ୍ୱ ଯୋଗ ଦିବସକୁ ଆମ ଛାତ୍ରଛାତ୍ରୀମାନେ ପାଳନ କଲେ ଆମେ ଫିଲ୍ କରିଛୁ, ଆମେ ଯେଉଁ ପିଲାମାନଙ୍କୁ ଟେକ୍ନିକାଲ୍ ସ୍କିଲ୍ ଦେଉଛୁ ତାହାର ଉନ୍ନତ ଘଟିବ, ତାଙ୍କର ମାନସିକ ଉନ୍ନତି ଘଟିବ, ଶାରୀରିକ ଉନ୍ନତି ଘଟିବ ସେମାନେ ଯଦି ଯୋଗ କରନ୍ତି। ତେଣୁ ଆମେ ଈଶ୍ୱରୀୟ ବିଶ୍ୱକୁମାରୀ ବିଦ୍ୟାଳୟର ଭାଇ ଭଉଣୀଙ୍କ ଠାରୁ କୋଲାବୋରେସନ୍ରେ ଆମେ ଏହି ଦିବସକୁ ପାଳନ କରୁ। ବ୍ରହ୍ମା କୁମାରୀ ଦ୍ୱାରା ଯେଉଁ ରାଜଯୋଗ ଶିକ୍ଷା ଦିଆଯାଏ, ଯାହାଦ୍ୱାରା କି ମନୁଷ୍ୟର ଚାରିତ୍ରିକ, ଆଧ୍ୟାତ୍ମିକ ଆଉ ଶାରୀରିକ ସବୁଥିରେ ଉନ୍ନତି ହେବ, ବୌଦ୍ଧିକ ବି ଉନ୍ନତି ହେବ, ପରିବେଶର ବି ଉନ୍ନତି ହେବ। ତେଣୁ ଆଜି ଏ ପରିବେଶରେ ଯେଉଁ ଶିକ୍ଷା ଦିଆଗଲା, ଷ୍ଟୁଡେଣ୍ଟମାନଙ୍କର ବି ବହୁତ ଲାଭ, ମନର ଏକାଗ୍ରତା ଆସିବ, ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ଚାରିତ୍ରିକ ନିର୍ମାଣ କରିପାରିବେ। ଏହି ପ୍ରକାର କାର୍ଯ୍ୟକ୍ରମ କରିଥିବା, ସହଯୋଗ ଦେଇଥିବା ଯୋଗୁଁ ITI ଷ୍ଟାଫ୍, ITI ପ୍ରିନ୍ସିପାଲଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସେଲିବ୍ରେସନ୍ ଅଫ୍ ୟୋଗା ଡେ, ଆଜି ୟୋଗା ଡେ 21 ଜୁନ୍ ମେ ସେଲିବ୍ରେଟ କରେ ହମ ଲୋଗ ୟହାଁ ପେ। ଏ ପ୍ରତି ଇୟର ଏଭ୍ରି ଇୟର ହୋତା ୟହାଁ ପେ 21 ଜୁନ୍ ମେ ଗଭର୍ଣ୍ଣମେଣ୍ଟ ITI ମେ। ୟହାଁ ପେ ହମ ଆସନ ସିଖନେ କେ ଲିଏ ମିଲା, ସବ ପ୍ରେସନ ସବ ମିଲେ କେ ସବ କୁଛ ସିଖେ, କେସେ ସୋଲ ଅର ହାର୍ଟ କେ ବିଚ ମେ କେସେ ହମ ରହତେ ହୈଁ, କେସେ ମାଇଣ୍ଡ କୋ ମାଇଣ୍ଡ କଣ୍ଟ୍ରୋଲ କରେ, ହାର୍ଟ କୋ କେସେ କଣ୍ଟ୍ରୋଲ କରେ, ଏ ସବ ସିଖାୟା ଗୟା।